ହଁ ଲାଗିଯାଇଛି ପୁରା ଗୁଳି ଗୁଳିଆ ହେଇଯାଇଛି ନା ଜଣା ପଥର ଗୋଟେ ମିଲ୍ ମିଲ୍ କହୁଛି ତୋରା ତାଡ଼ା ଏଇଟା ତ ଗୁଳି ଗୁଳିଆ ହେଇଯାଇଛି ନା ଜଣା ପଡ଼ୁ ହେଲା ସଫା ହେଲା ସବୁ ଦିଶିବ ଏଇଟା ମିଲ୍ ମିଲ୍ କଲା ଆଡ଼େ ଗୁଳିଆ ନାହିଁ ମୁଁ ଦେଖେଇଲି ମୋତେ ଭାଗେ ଦେବୁ ଦିଆ କ୍ୱିଣ୍ଟାଲ ଲାଗିବ ଧରିକି ଯିବୁ ସେଇଠୁ ତ ମାଛ ବନ୍ଧରେ ପଳେଇ ଦିଏ ଆଉ କୋଉଠି ଫିକୁ ହେଇଟେ ଦେଇ ଦେବୁ ହାଡ଼େ